ହୋଇଉଠିଲା ଜୋ ବାଇଡେନ୍ଙ୍କ କୁକୁର। ସିକ୍ରେଟ୍ ଏଜେଣ୍ଟକୁ କଲା ଆକ୍ରମଣ। ଏପର୍ଯ୍ୟନ୍ତ 11 ଜଣଙ୍କୁ କଲାଣି ଆକ୍ରମଣ। ହ୍ୱାଇଟ୍ ହାଉସ୍ରେ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟକୁ କାମୁଡ଼ିଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ କୁକୁର। ଜର୍ମାନ୍ ସେଫର୍ଡ ବ୍ରିଡ୍ର ଏହି କୁକୁର ଏପର୍ଯ୍ୟନ୍ତ 11 ଜଣଙ୍କୁ କାମୁଡ଼ି ସାରିଲାଣି। ଏକ ରିପୋର୍ଟ ମୁତାବକ ଏବେ ପୀଡ଼ିତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେ ଏବେ ବିପଦମୁକ୍ତ ଅଛନ୍ତି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାରୀ ଜଣକ କହିବା କଥା, ସୋମବାର ରାତି ସମୟରେ ବାଇଡେନ୍ଙ୍କ ପୋଷା କୁକୁର କାମୁଡ଼ି ଦେଇଥିଲା, ଯାହାପରେ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ଅଫିସରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ରିପୋର୍ଟ ଅନୁଯାୟୀ ପୂର୍ବରୁ ମଧ୍ୟ ବାଇଡେନ୍ଙ୍କ କୁକୁର ନଭେମ୍ବର 2022 କମାଣ୍ଡର ଜଣେ ସିକ୍ରେଟ୍ ଏଜେଣ୍ଟଙ୍କ ବାହୁ ଏବଂ ଜଙ୍ଘକୁ କାମୁଡ଼ି ଦେଇଥିଲା, ଯାହାଫଳରେ ଏଜେଣ୍ଟ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ତେବେ ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ର ଅଧିକାରୀମାନେ ଜୁଲାଇରେ କହିଥିଲେ ଯେ କୁକୁର ଆକ୍ରମଣ ଘଟଣା ପରେ ବାଇଡେନ୍ ପରିବାରର ପୋଷା ପ୍ରାଣୀମାନଙ୍କ ଟ୍ରେନିଂ ପାଇଁ ନୂଆ ପ୍ରୋଟୋକଲ୍ ଉପରେ କାମ କରାଯାଉଛି। ତେବେ ବାଇଡେନ୍ଙ୍କ ଆଉ ଏକ କୁକୁର ମେଜର ମଧ୍ୟ ହ୍ୱାଇଟ୍ ହାଉସ୍ରେ ଅନେକ ଲୋକଙ୍କୁ କାମୁଡ଼ି ସାରିଛି। ତେବେ କମାଣ୍ଡରଙ୍କୁ ରାଷ୍ଟ୍ରପତିଙ୍କ ଭାଇ ଏବଂ ଭାଉଜ ଗିଫ୍ଟରେ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।